ଭଲ ଲାଗୁଛି ଆମେ ତାକୁ ପ୍ରତ୍ୟକ୍ଷ ନିର୍ବାଚନରେ ଭୋଟ ଦେବା। କିନ୍ତୁ ପରୋକ୍ଷ ନିର୍ବାଚନରେ ପିଲେ କ'ଣ ହୁଏ, ପରୋକ୍ଷ ନିର୍ବାଚନରେ ପିଲେ କ'ଣ ହୁଏ ନା, ପରୋକ୍ଷ ନିର୍ବାଚନରେ ଆମେ ଭୋଟ ଦେବାକୁ ଯିବାନି। ତୁମକୁ ସାର୍ ଆମେ ଯଦି ନ ଦେବା ଭୋଟ ଦେବାକୁ ନ ଯିବା ତାହେଲେ କିଏ ଭୋଟ ଦେବାକୁ ଯିବ? କାରଣ ଆମେ ତ ହେଉଛି ଜନତା, ଆମେ ଯଦି ନ ଯିବା ସାର୍ ତାହେଲେ ଆଉ ଯିବ କିଏ? ତୁମେମାନେ ଦେଖ ପିଲେ, ବୁଝିବା ତୁମ କଥା ନା ବୁଝିପାରୁନ? ତ ପରୋକ୍ଷ ନିର୍ବାଚନ ପିଲେ ଯେଉଁଟା ହୁଏ, ପରୋକ୍ଷ ନିର୍ବାଚନରେ ଲୋକମାନେ, ପରୋକ୍ଷ ନିର୍ବାଚନ ପିଲେ, ପରୋକ୍ଷ ନିର୍ବାଚନରେ ଲୋକମାନେ ଲୋକମାନେ ମାନେ ଯାହାକୁ ଅଠର ବର୍ଷରୁ ପ୍ଲସ୍ ବୟସ ହେଲା, ଅଠର କିମ୍ବା 18 ବର୍ଷରୁ ପ୍ଲସ୍ ବୟସ, ସେମାନେ ଭୋଟ ଦେବାକୁ ଯିବେ ନାହିଁ। ତାହେଲେ ତୁମକୁ ସାର୍ କିଏ ତାହେଲେ ଭୋଟ ଦେବାକୁ ଯିବ? ଆମେ ଯେଉଁ ପିଲେ ଏମଏଲଏ ମାନଙ୍କୁ ବାଛିଥିବା, ଯେଉଁ ଏମପି ମାନଙ୍କୁ ବାଛିଥିବା, ଏମଏଲଏ କ'ଣ ପିଲେ? ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଏମପି ହେଉଛି ମେମ୍ବର ଅଫ୍ ପାର୍ଲିଆମେଣ୍ଟ, ବୁଝିପାରୁଛ ନା ନାହିଁ? ଯେଉଁ ଆମେ ଏମଏଲଏ ମାନଙ୍କୁ ବାଛିଥିବା, ଯେଉଁ ଆମେ ଏମପି ମାନଙ୍କୁ ବାଛିଥିବା, ଏମାନେ ଯିବେ ଭୋଟ ଦେବା ପାଇଁ। ମାନେ ଆମେ ବାଛିଲେ ଆଙ୍କୁ, ତ ଏମାନେ ବାଛିବେ ଆଉ ଜଣକୁ, ତ ଆମେ ଆଉ ଏଠି ଏଠି ପ୍ରତ୍ୟକ୍ଷ ନା ପରୋକ୍ଷ ଆମେ ଦେଲେ, ମନେକର ଇଏ ବାଛିଲେ ରାଷ୍ଟ୍ରପତିକି, ବାଛିଲେ କାହାକୁ ବାଛିଲେ? ରାଷ୍ଟ୍ରପତିକି, ଏମାନେ ରାଷ୍ଟ୍ରପତି। କିନ୍ତୁ ଆମେ ଦେଇଥିଲେ ଆଙ୍କୁ ପଠେଇଲେ, ଏମାନେ ବାଛିଲେ ଆଙ୍କୁ, ତ ରାଷ୍ଟ୍ରପତି କ'ଣ ଆମ ଦ୍ୱାରା ହେଲେ କି ଡାଇରେକ୍ଟ ଆମ ଦ୍ୱାରା ହେଲେନି? ତ ପରୋକ୍ଷ ଭାବରେ, ବୁଝିପାରିଲ ନା ବୁଝିପାରିଲନି ପରୋକ୍ଷ ନିର୍ବାଚନ କ'ଣ? ପରୋକ୍ଷ ନିର୍ବାଚନରେ ଆମେ ନିଜେ ଯାଇକି ଭୋଟ ଦେବା ନାହିଁ, ଆମେ ଯାହାକୁ ଭୋଟ ଦେଇଥିବା ସେମାନେ ଯାଇକି ତାଙ୍କ ଭିତରୁ ମାନେ ସେମାନେ ଯାଇକି ବାଛିବେ। ବୁଝିପାରିଲ ପରୋକ୍ଷ ନିର୍ବାଚନ ମାନେ କ'ଣ ନା ବୁଝିପାରିଲନି? ବୁଝିହେଲା? ଗୁଡ଼। ତାହେଲେ ଦେଖିବା, ପରୋକ୍ଷ ନିର୍ବାଚନରେ ଲୋକମାନେ ପରୋକ୍ଷ ଭାବରେ ନିଜର ପ୍ରତିନିଧିଙ୍କୁ ବାଛିଥାନ୍ତି। ଏଥିରେ ମତଦାତାମାନେ ପ୍ରଥମେ ଗୋଟିଏ ପ୍ରତିନିଧି ସଭା ପାଇଁ ଲୋକ ପ୍ରତିନିଧି ନିର୍ବାଚିତ କରନ୍ତି, ତା'ମାନେ ଯେଉଁ ଏମଏଲଏ କିମ୍ବା ଏମପି ନିର୍ବାଚିତ କରନ୍ତି। ଏହି ନିର୍ବାଚିତ ଲୋକ ପ୍ରତିନିଧି ସଭାର ସଦସ୍ୟମାନେ ଅନ୍ୟ ଲୋକ ପ୍ରତିନିଧିମାନଙ୍କୁ ନିର୍ବାଚିତ କରନ୍ତି, ତା'ମାନେ କ'ଣ ହେଲା? ଆମେ ଆଙ୍କୁ ବାଛିଲେ, ଇଏ ଯାଇକି ଆଉ ଜଣେ ପ୍ରତିନିଧିକୁ ବାଛିଲେ, ତ ଯେଉଁ ଫାଇନାଲି ଯେଉଁ ଜଣେ ବାଛିଲେ ଆମ ଦ୍ୱାରା ହେଲେନି, ପରୋକ୍ଷ ଭାବରେ ହେଲେ, ତ ଏଇଟାକୁ ଆମେ କହିବା ପରୋକ୍ଷ। ଭାରତରେ ରାଷ୍ଟ୍ରପତି, ଦେଖ ପିଲେ, ଭାରତରେ କେଉଁମାନେ ହେଉଛନ୍ତି ପରୋକ୍ଷ ନିର୍ବାଚନ, ସର୍ଟ କୋଶ୍ଚିନ୍ ମନେ ରଖିବ ପିଲେ, ଗୋଟେ ସର୍ଟ କୋଶ୍ଚିନ୍ ପରୀକ୍ଷାରେ ପଡ଼େ, ଏମିତି ପଡ଼ିବ, ଏମାନଙ୍କ ମଧ୍ୟରୁ କିଏ ପରୋକ୍ଷ ନିର୍ବାଚନରେ ନିର୍ବାଚିତ ହୁଅନ୍ତି ହେଲା। ଅପସନ୍ ଦେଇଥିବ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସରପଞ୍ଚ, ୱାର୍ଡ଼ ମେମ୍ବର, କହିଲ କିଏ ହେବ ପରୋକ୍ଷ ନିର୍ବାଚନରେ? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ହେବନି, ହଁ ଗୁଡ଼, ପ୍ରଧାନମନ୍ତ୍ରୀ ହେବେନି, କି ଆମର ସରପଞ୍ଚ ହେବେନି, ୱାର୍ଡ ମେମ୍ବର ହେବେନି, ଏମାନେ କେହି ପରୋକ୍ଷ ହେବେନି, ଏମାନେ ସବୁ ପ୍ରତ୍ୟକ୍ଷ। ତ ଭାରତରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ ଥିଲେ ଏମପି ଯେଉଁମାନେ ରହିଲେ ହେଲା, ରାଜ୍ୟ ବିଧାନ ପରିଷଦର ସଦସ୍ୟମାନେ, ରାଜ୍ୟ ବିଧାନ ପରିଷଦ ମାନେ ଆମର ଆଉ ଗୋଟେ ପିଲେ ବିଧାନ ପରିଷଦ, କିନ୍ତୁ ଆମ ରାଜ୍ୟରେ ପିଲେ ନାହିଁ, ଏଇଟା ହେଉଛି ବିହାରରେ ଅଛି, ଉତ୍ତରପ୍ରଦେଶ ଅଛି, ମହାରାଷ୍ଟ୍ର ଅଛି, ଭାରତର 8ଟି ରାଜ୍ୟରେ ପିଲେ ବିଧାନ ପରିଷଦ ଅଛି ହେଲା। ସଦସ୍ୟମାନେ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। ସଂସଦର ଉଭୟ ଗୃହ, ଲୋକସଭା ରାଜ୍ୟସଭାର ନିର୍ବାଚିତ ସଦସ୍ୟ ଏବଂ ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ ଏକ ନିର୍ବାଚନ ମଣ୍ଡଳୀ ଭାରତର ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି ହେଲା। ଦେଖ ପିଲେ, ରାଷ୍ଟ୍ରପତିକି କିଏ ନିର୍ବାଚିତ କରନ୍ତି ନା, ଯେତେ ଭାରତର ଯେତେ ଏମଏଲଏ ରହିଲେ ସେମାନେ ଭୋଟ ଦେବେ, ପ୍ଲସ୍ ଯେତେ ଏମପି, ଟୋଟାଲ ଏମପି ଆମର କେତେ, 545, ଲୋକସଭାରେ 545, ରାଜ୍ୟସଭାରେ 250, ତ ଏମାନେ ସମସ୍ତେ ଭୋଟ ଦେବେ। ଏମଏଲଏ ଯେତେ ରହିଲେ ପ୍ରତି ରାଜ୍ୟରୁ ଏମଏଲଏ, ଆମ ରାଜ୍ୟରୁ କେତେ ଏମଏଲଏ ଅଛନ୍ତି, 147, ଓଡ଼ିଶାର ଏମଏଲଏ ସଂଖ୍ୟା କେତେ, 21 ନୁହଁ ମା, ଆଉ 21 ହେଉଛି ଲୋକସଭାକୁ, 147 ଏମଏଲଏ ହେଉଛନ୍ତି, 147 ଏମପି ହେଉଛି, ଏମପି ପିଲେ ଦୁଇ ପ୍ରକାର, ଏମପି ମନେ ରଖିବ ପିଲେ, ସମୀର ଠିକ କଥା କହୁଛନ୍ତି, ଏମପି ପିଲେ ଦୁଇ ପ୍ରକାର କେମିତି ନା, ଗୋଟେ ଲୋକସଭାର ଏମପି, ଗୋଟେ ରାଜ୍ୟସଭାର ଏମପି ହେଲା, ଗୋଟେ ଲୋକସଭାର ଏମପି, ଗୋଟେ ହେଉଛି ରାଜ୍ୟସଭାର ଏମପି। ଏମାନେ ପିଲେ ଲୋକସଭାରେ ଯେଉଁମାନେ ଏମପି ରହିଲେ ସେମାନେ ହେଉଛନ୍ତି ପ୍ରତ୍ୟକ୍ଷ, କ'ଣ ପିଲେ, ଏମାନେ ହେଉଛନ୍ତି ପ୍ରତ୍ୟକ୍ଷ ନିର୍ବାଚନ ଏମାନଙ୍କର, ରାଜ୍ୟସଭାରେ ଯେଉଁମାନେ ରହିଲେ ଏମାନେ ହେଉଛନ୍ତି ପରୋକ୍ଷ ନିର୍ବାଚନ, କ'ଣ ଏଇଟା ହେଉଛି ପରୋକ୍ଷ ନିର୍ବାଚନ ହେଲା, ମନେ ରଖିବ ପିଲେ। ଏମପି ହେଉଛନ୍ତି ଦୁଇ ପ୍ରକାର, ତ ଏମପି ଏମଏଲଏ ଏମାନେ ସମସ୍ତେ ମିଶିକି ରାଷ୍ଟ୍ରପତିଙ୍କୁ ବାଛିବେ, ଏମପି ଏମଏଲଏ ଦୁଇ ଜଣ ସମସ୍ତେ ମିଶିକି ବାଛିବେ। କିନ୍ତୁ ଯେତେବେଳେ ଉପରାଷ୍ଟ୍ରପତିଙ୍କ କଥା ଆସିବ ସେତେବେଳେ ଲୋକସଭାର ଏମପି, ରାଜ୍ୟସଭାର ଏମପି ମିଶିକି, କେବଳ ଏମପି ମାନେ ହିଁ
उपराष्ट्रपति को बाछबे मन रहिला ना मन रहिला ने दिनसटा मन रहिला गुड केवल लोकसभा राज्यसभा सांसद माने उपराष्ट्रपति को बाछंती जो कथा कहली उपराष्ट्र को माने बाछंती लोकसभा राज्यसभा सांसद माने माने एमपी माने प्रत्येक राज्य विधानसभा विधायक माने निज राज्य निर्दिष्ट संख्यक राज्यसभा सदस्य मानक निर्वाचित करती। अच्छा कहले ओडिशा राज्यसभा केते जन जानती ओडिशा रे पिले राज्यसभा को केते जन जानती ओडिशा रे पिले ओडिशा रु पिले राज्यसभा केते जन जानती आंसर दियो रे 10 जन राज्यसभा पिले ओडिशा रु जानती 10 जन आउ लोकसभा केते जन जानती ना 21 जन 21 जन हैला मन रखियो बोले राज्यसभा 10 जन लोकसभा 21 जन हैला जानती। सेहीपरि राज्य विधान परिषद रु एक तृतीयांश सदस्य राज्य विधानसभा सदस्य मानक द्वारा निर्वाचित होती यही सब निर्वाचन में देशर मतदान मान सीधासल संपुक्त नुहति परोक्ष निर्वाचन में कम खर्च होता है और दलय राजनीतिर प्रभाव कम थाए तेणुक प्रत्यक्ष निर्वाचन अपेक्षा परोक्ष निर्वाचन भल है प्रत्यक्ष निर्वाचन में कम हम ना तुम गाँव मानक देख सरपंच भोट है सी भोजी भात दि यहाँ दिव सीटा दिव से कौट पैसा आगे जो पैसा खर्च करते हैं जीतला से पैसा सब जाक आग पकेट भर्ती करदे मुझे ये खर्च कर दे रे भाई आग मत दे मो पकेट भर्ती करदे आम गरीब थे धनी हो जाए लोक मैंने जुआड़े हईरा हमें हजार लोक मान कथा आजिकल किए चिंता करजे जीतिले निज कथ चिंता कर जीतिक चलना। भारत में प्रचलित निर्वाचन व्यवस्था विशेषत्व देख पिले भारत जो प्रचलित निर्वाचन व्यवस्था तार विशेषत्व विषय आम पढ़ा आम देश में प्रचलित निर्वाचन व्यवस्था लक्षण गुड़िक निम्न आलोचित होती लक्षण गुड़िक पिले निम्न आलोचित होती आम संविधान व्यवस्था अनुजाई लोकसभा राज्य विधानसभा सदस्य सहरांचल और ग्रामांचल केतक स्वायत्त शासन संस्था यथा पौर निगम पौरपालिका विज्ञापित अंचल परिषद जोटा एनएससी एरिया बुझिपार तो विज्ञापित अंचल परिषद एनएससी एरिया जमी आम आमर हूँ पिपिलीटा हूँ एनएससी एरिया तुम सब एनएससी एरिया कौटा कह देखिया कहार कौटा एनएससी एरिया कमेंट कल जल्दी मान जो म्यूनिसीपाली थब है कहल पिले गंजाम जमी पोलसरा हूँ गोटे एनएससी एरिया सेमती कहार कौटा कटक एनएससी एरिया यहाँ कौन खरीयार वासुदेवपुर स्थित कहले हाँ आउ किए वासुदेवपुर आउ के आउ कहूना तुम एन आरे पिले ये जाणिया दरकार ढेंकानाल कामाख्या नगर कामाख्या नगर टा भल बड़ प्लेसटा पिले है ढेंकानाल तो भुवन गाँ अच्छे एसीआर बड़ गाँ भुवन कल्याणी मध्य कटक हाँ भुवन हूँ बड़ है हाउ देखिया पिले विज्ञापित अंचल परिषद ग्राम पंचायत पंचायत समिति जिला परिषद निर्वाचित सदस्य चयन प्रत्यक्ष निर्वाचन मध्यम होता है देख पिले एतिक हूँ प्रत्यक्ष निर्वाचन कह पिले एतिक हूँ प्रत्यक्ष निर्वाचन ग्राम पंचायत सरपंच प्रत्यक्ष भाव निर्वाचित एवं सरपंच इलेक्शन हो 22 मसीह पिले सरपंच इलेक्शन अच्छी सरपंच वार्ड मेम्बर जिला परिषद पंचायत समिति तापर एम समस्ते ये पंचायत समिति ग्राम पंचायत जिला परिषद आम सरपंच वार्ड मेम्बर एम समस्ती इलेक्शन पिले 22 मसीहार अच्छी केत मसीह पिले अच्छी 22 मसीहार अच्छी है कत मसीह 22 मसीहार अच्छी राज्यसभा और राज्य विधान परिषद सदस्य भारत राष्ट्रपति उपराष्ट्रपति परोक्ष निर्वाचन में निर्वाचित होती मन रखे पिले राज्य विधान राज्यसभा राज्य विधान परिषद राष्ट्रपति मुझे लिखी पिले है सेपाई लिखी राज्यसभा हूँ परोक्ष निर्वाचन है राज्यसभा राष्ट्रपति उपराष्ट्रपति ये तो राष्ट्रपति बुली बुली निर्वाचन उपराष्ट्रपति राज्य विधानसभा सब हूँ परोक्ष सर्ट क्वेश्चन पिले मोस्ट इंपोर्टेंट सर्ट क्वेश्चन गड़े कौन पूर्व प्रचलित संप्रदाय भित्तिक निर्वाचन मंडल अन्य केतक स्वतंत्र निर्वाचन मंडल प्रचलन व्यवस्था एवं आम देश में ना लोकसभा राज्यसभा प्रत्येक निर्वाचन मंडल योग्य मतदाता एक नाम तालिका वोटर लिस्ट प्रस्तुत व्यवस्था रही है पिले देख पिले
ତା ମାନେ ପିଲା ଆମର ସମସ୍ତଙ୍କର ପିଲେ ଭୋଟର ଲିଷ୍ଟ ଅଛି, ମାନେ ଭୋଟର କାର୍ଡ଼ ଅଛି ହେଲା, ଭୋଟର କାର୍ଡ଼ ବା ଭୋଟର ଲିଷ୍ଟ ଅଛି ପିଲେ। କେମିତିକା ଭୋଟର ଲିଷ୍ଟ ପିଲେ ମୁଁ ଦେଖାଉଛି, ଟିକେ ପିଲେ ଗୋଟେ ଶୋଷ ପିଲେ ଏଇଠି ଗୋଟେ ପିଲେ ଭୋଟର ଲିଷ୍ଟ ଥିଲା ଦେଖ ପିଲେ, ଏଇଟା ହେଉଛି ଭୋଟର ଲିଷ୍ଟ ହେଲା, ଭୋଟର ତାଲିକା ଏଠି ଲେଖା ହେଇଛି ନା, ଭୋଟର ତାଲିକା। ତମ ପିଲେ ଦେଖ, ତମ ବାପାଙ୍କର ପୁଅଙ୍କର କିମ୍ବା ବଡ଼ ଭାଇ ଯାହାକୁ 18+ ହେଇଯାଇଥିବ ପିଲେ, ତାଙ୍କର ସବୁ ଭୋଟର ଭୋଟର କାର୍ଡ଼ ଆସିଥିବ ଭାରି ହେଲା, ଦେଖିବ ତାଙ୍କର ଏମିତି ଉପରେ ନାଁ ଲେଖା ହେଇଥିବ, ମାନେ ସିରିଏଲ୍ ନମ୍ବର ଏଠି ଲେଖା ହେଇଛି 1651, 1652, 1653, 16 ଏଠି ସବୁ ଗୋଟେ ୱାର୍ଡ଼ର। ଏଇଟା ହେଉଛି କ'ଣ ଗୋଟେ ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀର। ତାପରେ ଭୋଟର ଆଇଡ଼ି ଲେଖା ହେଇଥିବ ଗୋଟେ, ତାପରେ ନାମ ଲେଖା ହେଇଥିବ, ବାପାଙ୍କ ନାଁ ଲେଖା ହେଇଥିବ, ଘର ନମ୍ବର, ବୟସ କେତେ ଲେଖା ହେଇଥିବ, ଆଉ ଲିଙ୍ଗ ପୁରୁଷ ପୁରୁଷ ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ, ମାନେ ପୁରୁଷ ନା ସ୍ତ୍ରୀ ଲେଖା ହେଇଥିବ ହେଲା, ବୟସ ମଧ୍ୟ ଲେଖା ହେଇଥିବ କେତେ ବର୍ଷ, ତ ସେଇ ଅନୁସାରେ ତୁମର ଏଇଟାକୁ ଫିଲଅପ୍ କରିବ। ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମାନେ ସମସ୍ତଙ୍କୁ ପିଲେ ଦିଆଯାଇଛି ଭୋଟର, ଜାତି ଧର୍ମ ବର୍ଣ୍ଣ ଓ ଲିଙ୍ଗର ବିଭିନ୍ନତା କାରଣରୁ ହେଲା, ଲିଙ୍ଗ କହିଲେ ଏଠି ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ। ଏବେ ମଧ୍ୟ ଟ୍ରାନ୍ସଜେଣ୍ଡର ମାନେ ଯେଉଁମାନେ ହେଉଛି ଆମର ଟ୍ରାନ୍ସଜେଣ୍ଡର ଯେଉଁମାନେ ରହିଲେ, ମାନେ ଯେଉଁଟା ହେଉଛି କ୍ଲିବ ଲିଙ୍ଗ ଯେଉଁଟା ଆମେ କହୁଛେ, ପୁଅ ନୁହଁ କି ଝିଅ ନୁହଁ, ହେଲା କ'ଣ କହୁଛେ ପିଲେ, ଟ୍ରାନ୍ସଜେଣ୍ଡର। ଟ୍ରାନ୍ସଜେଣ୍ଡର ମାନେ ଏଇ ଯେଉଁ କହୁନା ଆମେ ଗାଁ ଗାଁରେ ସବୁ ଟ୍ରାନ୍ସଜେଣ୍ଡର ମାନେ ଥାନ୍ତି, ମାନେ କିଛି ପୁଅ ପିଲା ଥିବେ ତାଙ୍କର ଚାଲିଚଳଣି ସବୁ ହେଉଛି ଝିଅ ପିଲାଙ୍କ ଭଳିକା, ବସା ଉଠା କଥା ଝିଅ ପିଲାଙ୍କ ଭଳିଆ, ତ ତାଙ୍କୁ ମଧ୍ୟ ଆଜିକାଲି ଦିଆହେଲେ କ'ଣ ନା ଭୋଟର, ଭୋଟ ମାନେ ଭୋଟ କରିବାର ଅଧିକାର ମଧ୍ୟ ତାଙ୍କୁ ହେଉଛି ଦିଆହେଲେ, ସେମାନେ ଭୋଟ କରିବାର ଅଧିକାର ପାଇପାରିବେ ହେଲା। ତ ଜାତି ଧର୍ମ ବର୍ଣ୍ଣ ଓ ଲିଙ୍ଗର ବିଭିନ୍ନତା କାରଣରୁ କୌଣସି ନାଗରିକର ନାମ ମାନେ କୌଣସି ନାଗରିକର ନାମ ଭୋଟର ବା ମତଦାନ ନାମ ତାଲିକାରୁ ବାଦ ପଡ଼ିବ ନାହିଁ। ପ୍ରତ୍ୟକ୍ଷ ଯୋଗ୍ୟ ମତଦାତା ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ ହେବେ। ଯିଏ ପିଲେ ଡାଇରେକ୍ଟ ଭୋଟ ଦେବେ ତାଙ୍କର ନିର୍ଦ୍ଦିଷ୍ଟ କ'ଣ ଅଛି ନା, ତାଙ୍କର ପିଲେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ଅଛି। ମନେକର ତମେ ମନେକର ଯେମିତି କହୁଛ, ଯେମିତି ଆମର କଲ୍ୟାଣୀ କହିଲେ ଆମର ସାର କଟକର, କଟକ ହେଉଛି ଆମର ମ୍ୟୁନିସିପାଲିଟି ଏରିଆ, ତ ସେଇଠି ତାଙ୍କର ଭୋଟର ଆଇଡ଼ି ଥିବ, ତାଙ୍କ ବାବାଙ୍କର ଥିବ, ସେଇଠି ସିଏ ଭୋଟ ଦେବେ। ଆଉ ସେଠି ଯେଉଁଠି ଭୋଟର ଆଇଡ଼ି ସେଇଠି ତମେ ଭୋଟ ଦେବ। ତମେ ଆଉ ମନେକର ତମେ ରହିଥିବ କଟକରେ ରହିଥିବ, ତମକୁ ସାର୍ ମୁଁ ଯାଇକି ସମ୍ବଲପୁରରେ ଭୋଟ ଦେବି, ସେମିତି ସମ୍ଭବ ନୁହଁ। ତମର ଯେଉଁଠି ନାଁ ଥିବ ତମେ ସେଇଠି ହିଁ ଦେବ, ବୁଝିପାରିଲ ନା ନାହିଁ ହେଲା। ପୁରୀ ବି ମନେକର ସମୀର କହୁଛନ୍ତି ତାଙ୍କର ପୁରୀରେ, ତ ପୁରୀରେ ବି ସେମିତି ସେମାନେ ସେହି ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ପ୍ରତିନିଧିଙ୍କୁ ଲୋକସଭା ଓ ରାଜ୍ୟ ବିଧାନସଭାକୁ ଅଲଗା ଅଲଗା ନିର୍ବାଚିତ କରନ୍ତି। ଏବେ 2019 ମସିହାରେ ଇଲେକ୍ସନ୍ ଗଲା, ତମାନେ ପଢ଼ୁଥିବ ଅଷ୍ଟମରେ ପଢ଼ୁଥିବ ସେ ସମୟରେ ହେଲା। ତାପରେ ଘରେ ପିଲେ, ସାର୍ବଜନୀନ ସାବାଳିକ ମତଦାନ ପ୍ରଥା ହେଉଛି ଭାରତୀୟ ନିର୍ବାଚନ ମଣ୍ଡଳୀର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସାବାଳକ ମତଦାନ ମାନେ 18+ ବା ତାଠାରୁ ଅଧିକ ହୋଇଥିବ। ଏହି ପ୍ରଥା ଅନୁସାରେ ଜାତି ଧର୍ମ ଲିଙ୍ଗ ସମ୍ପତ୍ତି ଓ ଜନ୍ମସ୍ଥାନ ନିର୍ବିଶେଷରେ 18+ ବା ତଅଧରୁ ବୟସରୁ ଉପନୀତ ପ୍ରତ୍ୟେକ ଭାରତୀୟ ସାବାଳିକ ନାଗରିକ ନିଜର ମତଦାନ ସାବ୍ୟସ୍ତ କରିବାର ଅଧିକାର ଲାଭ କରିଛନ୍ତି। ପିଲେ ଦେଖ ଆଉ ଥରେ ମୋତେ କହୁଛି, ଜାତି ଧର୍ମ ଲିଙ୍ଗ ସମ୍ପତ୍ତି ଜନ୍ମସ୍ଥାନ ସବୁ ନିର୍ବିଶେଷରେ ଯାହାକୁ 18+ ହେଇଛି, ଯିଏ ଭାରତରେ ଜନ୍ମଗ୍ରହଣ କରିଛି ହେଲା, ସମସ୍ତେ ଭୋଟ ଦେଇପାରିବେ, ମତଦାନ ସାବ୍ୟସ୍ତ କରିବାର ଅଧିକାର ଲାଭ। ତମକୁ ସାର୍ ତମର ମନରେ କୋଶ୍ଚିନ୍ ଆସୁଛି ନା ମୁଁ କହିପାରିବି, ତମକୁ ସାର୍ ଏଇ ଯେଉଁ 18+ ଯାହାକୁ ହେଇଛି, ସିଏ ଯଦି ମନେକର ଆମେରିକାରୁ ଗୋଟେ ଲୋକଟେ ଆସିକି ତାକୁ 18+ ସିଏ ଭାରତରେ ଭୋଟ ଦେଇପାରିବ କି, ପିଲେ ଦେଇପାରିବ ନା ଦେଇପାରିବନି କହିଲ ଆଇଡ଼ିଆ କରିକି, ଗୋଟେ ପିଲେ ଗୋଟେ ଲୋକଟେ ଆମେରିକାରୁ ଆସିବ ତାକୁ 18+ ହେଇଛି, ସିଏ ଦେଇପାରିବ ନା ଦେଇପାରିବନି, ସିଏ ପିଲେ ଦେଇପାରିବ ନାହିଁ। କାହିଁକି ଦେଇପାରିବନି, କାରଣ ଏଠାରେ ତା'ର କିଛି ଜନ୍ମଗତ କିଛି ପ୍ରମାଣ ନାହିଁ ହେଲା, ମାନେ ଭାରତରେ ଜନ୍ମଗ୍ରହଣ କରିଛି ବୋଲିକା ତା'ର କିଛି ପ୍ରମାଣ ନାହିଁ। ଯେତେବେଳେ ସିଏ ଆମେରିକା ଛାଡ଼ିକି ପୁରା ଆସିବ ହେରି, ପୁରା ଆସିଲା ପରେ ଯେତେବେଳେ ସେ ଭାରତରେ ନାଗରିକତ୍ୱ ଗ୍ରହଣ କରିବ, ମାନେ ଭାରତରେ ତା'ର ଆଇ କାର୍ଡ଼ ହେବ, ଆଧାର ହେବ, ନାଗରିକତ୍ୱ ନେବ, ଟୋଟାଲ ଆମେରିକାରେ ଆଉ ରହିବନି, ତାପରେ ଯେ ସେ ଭାରତୀୟ ହିସାବରେ ଗଣାଯିବ। ଯେମିତି ଆମର ଭାରତୀୟମାନେ ଆମେରିକାରେ ଯାଇକି ଆମେରିକାନ୍ ହେଇଯାଉଛନ୍ତି, ସେଠି ଘର କରିକି ରହିଲେ ଆଉ ଆସିଲେନି, ନାଗରିକତ୍ୱ ସେଠି ରହିକି ସେଠି ପୁରା ରହିଲେ, ତ 18+ ଯାହାକୁ ହେଇଥିବ ସେମାନେ ଭୋଟ ଦେଇପାରିବେ। ଏହି ସାବାଳିକ ମତଦାନମାନଙ୍କର ନାମ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ମତଦାତାଙ୍କ ନାମ ତାଲିକାରେ ପ୍ରକାଶ ପାଏ। ସମ୍ବିଧାନ
326 ଧାରାରେ ଏହି ସମ୍ପର୍କରେ ସୃଷ୍ଟ କରାଯାଇଛି। ତାହେଲେ ପରୀକ୍ଷାରେ ପଡ଼ିବ ପିଲେ ଗୋଟେ ସର୍ଟ କ୍ୱେଶ୍ଚିନ୍ ପିଲେ, 18 ବର୍ଷ ବା ତଦ୍ୱତ ବୟସର ଲୋକମାନେ ଭୋଟ୍ ଦେବା ପାଇଁ ସମ୍ବିଧାନର କେଉଁ ଧାରାରେ ସ୍ପଷ୍ଟ ସୂଚନା ରହିଛି, ହେଲା କେଉଁ ଧାରାରେ ପିଲେ? କେତେ 326, କେତେ ପିଲେ? 326। ସର୍ଟ କ୍ୱେଶ୍ଚିନ୍ଟା ପିଲେ ମନେ ରଖିବ। ବା 5 ନମ୍ବର ପଏଣ୍ଟ, ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭା, ରାଜ୍ୟ ବିଧାନ ପରିଷଦ, ଅନ୍ୟାନ୍ୟ ନିର୍ବାଚନ ପଦବୀ ପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ବିଷୟରେ ସମ୍ବିଧାନରେ ସ୍ପଷ୍ଟ ଭାବରେ ଉଲ୍ଲେଖିତ ରହିଛି। ପିଲେ ଦେଖ, ଯେଉଁମାନେ ଲୋକସଭା ପାଇଁ ଠିଆ ହେବେ ପିଲେ, ତାଙ୍କୁ 25 ବର୍ଷ ବୟସ। ତ 5 ପଏଣ୍ଟକୁ ଯିବା ପିଲେ, ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦ, ରାଜ୍ୟ ବିଧାନସଭା, ବିଧାନ ପରିଷଦ, ଅନ୍ୟାନ୍ୟ ନିର୍ବାଚନ ପଦବୀ ପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ବିଷୟରେ ସମ୍ବିଧାନରେ ସ୍ପଷ୍ଟ କରାଯାଇଛି। ଯୋଗ୍ୟତା ମାନେ କ'ଣ ପିଲେ? ନା ପ୍ରଥମେ ହେଉଛି ବୟସ, ପ୍ରଥମେ ହେଉଛି ବୟସ, ତାପରେ ହେଉଛି ପାଠପଢ଼ା ଯୋଗ୍ୟତା। ଆଗରୁ ପିଲେ ପାଠପଢ଼ା ନଥିଲା, ଆଗରୁ ଯିଏ ଯାହା ପଢ଼ିଲେ ବି ଯଦି ଲୋକ ବାଛିଲେ ସିଏ ହେଉଛି ଭୋଟ ମାନେ ଜିତୁଥିଲେ। ଏବେ ପାଠପଢ଼ା ଦେଖୁଛନ୍ତି, ମିନିମମ୍ 10ମ ପାସ୍ ହେଇଥିବ, ଅତି କମ୍ରେ 10ମ ପାସ୍ ହେଇଥିବ। କହିଁ ତ ପିଲେ 10ମ ପାସ୍ ହେଇଥିବ। ତାହେଲେ ଲୋକସଭା ପାଇଁ ପିଲେ 25 ବର୍ଷ ମନେ ରଖିବ, ଯାହାକୁ 25 ବର୍ଷ ହେବ ସିଏ ଲୋକସଭାରେ ଠିଆ ହେଇପାରିବ, 30 ବର୍ଷ ହେଲେ ରାଜ୍ୟସଭାରେ ଠିଆ ହେଇପାରିବ, ରାଜ୍ୟ ବିଧାନସଭା ପାଇଁ ସେଇ 25 ବର୍ଷ ହେଲା। ତ ଏଇଟା ମନେ ରଖିବ। ଚ ହେଉଛି ପ୍ରତ୍ୟେକ ନିର୍ବାଚନ ପାଇଁ ନିର୍ଦ୍ଦିଷ୍ଟ ମତଦାତାଙ୍କ ନାମ ତାଲିକାରେ ନିୟମିତ ଭାବରେ ନିର୍ବାଚନ ପୂର୍ବରୁ ସଂଶୋଧନ କରାଯାଇଥାଏ। ପିଲେ ଦେଖ, ସଂଶୋଧନ ପିଲେ କରାଯିବ, ହେଲା। ସଂଶୋଧନ ମାନେ କ'ଣ? ନା ପ୍ରତ୍ୟେକ ନିର୍ବାଚନ ପୂର୍ବରୁ, ମନେକର 22 ମସିହାରେ ପଞ୍ଚାୟତ ଇଲେକ୍ସନ୍ ହେବ, ତା ପୂର୍ବରୁ ଗାଁରେ କେତେକ ନୂଆ ପିଲାଙ୍କୁ 18 ବର୍ଷରୁ ଅଧିକ ହେଇଛି ତାଙ୍କର ନାଁ ସବୁ ପ୍ରକାଶ ପାଇବ, ତାଙ୍କର ବାପା ନାଁ, ବୋଉ ନାଁ ସବୁ ଠିକ୍ଠାକ୍ ଅଛି ନା ନାହିଁ ତାକୁ ସବୁ ଚେକିଂ କରାଯିବ। ବୁଝିପାରୁ ନା ବୁଝିପାରୁନ? କେତେ କେତେ ହେଉଛି ଲୋକ ଭୋଟ୍ ଦେଇପାରୁନାହାନ୍ତି ତାଙ୍କର ବି ଚେକିଂ କରାଯିବ, ଏମାନେ ଭୋଟ୍ ଦେଇନାହାନ୍ତି, ସବୁ ଉପରେ ଡିଟେଲ୍ ରହୁଛି, ହେଲା। ପ୍ରତ୍ୟେକ ଜନଗଣନା ଶେଷ ହେବା ପରେ, ପ୍ରାୟତଃ ଏହା ସଂଶୋଧନ ହୋଇଥାଏ। ଜନଗଣନା ପିଲେ ପ୍ରତି 10 ବର୍ଷରେ ଥରେ ହୁଏ। ସର୍ଟ କ୍ୱେଶ୍ଚିନ୍ଟା ମନେ ରଖିବ ପିଲେ, ଜନଗଣନା କେବେ ହୁଏ ପିଲେ? 10 ବର୍ଷରେ ହୁଏ। 2011 ହେଇଥିଲା ପିଲେ, 2021 ଜନଗଣନା ହେବା କଥା, କିନ୍ତୁ କରୋନା ଯୋଗୁଁ ଜନଗଣନା ହେଇପାରୁନି। ବୁଝିପାରୁଛ ନା ନାହିଁ? ଜନଗଣନା ପିଲେ 2011 ହେଇଥିଲା, ବର୍ତ୍ତମାନ 2021 ହେବା କଥା, କିନ୍ତୁ କରୋନା ଯୋଗୁଁ ସେ ହେଇପାରୁନାହିଁ। ଏତଦ୍ ବ୍ୟତୀତ କୌଣସି ନିର୍ବାଚନ ପୂର୍ବରୁ ଭାରତର ନିର୍ବାଚନ ଆୟୋଗ ଆଦେଶ ବଳରେ ମଧ୍ୟ ମତଦାତାଙ୍କ ନାମ ତାଲିକାରେ ସଂଶୋଧନ କାର୍ଯ୍ୟ କରାଯାଇଥାଏ। ନିର୍ବାଚନ ଆୟୋଗ ପିଲା ଅଛି ଭାରତରେ, ଯିଏ ନିର୍ବାଚନକୁ ପରିଚାଳନା କରନ୍ତି। ନିର୍ବାଚନ ଆୟୋଗ କ'ଣ କରନ୍ତି? ନିର୍ବାଚନକୁ କ'ଣ କରନ୍ତି? ପରିଚାଳନା କରନ୍ତି। 6 ନମ୍ବରକୁ ଯିବା। ଏତିକି ବୁଝିହେଉଛି ପିଲେ? କାହା ମନରେ କିଛି କ୍ୱେଶ୍ଚିନ୍ ଅଛି? ବୁଲି ଗଣିବେ ଯେ ତୁମ ଘରେ ବାପା ବୋଉ କେତେ ଜଣ ପିଲା ଅଛନ୍ତି, ତୁମ ଘରେ ଫ୍ୟାମିଲି କେତେ, ହେଲା। ବୁଝିପାରୁଛ ନା ନାହିଁ? 6 ପଏଣ୍ଟ ବୋଲି ଦେଇଛି। ଆମ ଦେଶରେ 1 ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ରହିଛି। ପ୍ରତ୍ୟେକ ନିର୍ବାଚନ, ଦେଖ ପିଲେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଲୋକ ସଂଖ୍ୟା ପ୍ରାୟ ସମାନ। ଦେଖ ପିଲେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଲୋକ ସଂଖ୍ୟା ପ୍ରାୟ ସମାନ। ନିର୍ବାଚନରେ ମଣ୍ଡଳୀରୁ ଜଣେ ମାତ୍ର ପ୍ରାର୍ଥୀ ନିର୍ବାଚିତ ହୁଅନ୍ତି, ମାନେ ବିଜୟୀ ହୁଅନ୍ତି। ପିଲେ କେବଳ ଜଣେ ପ୍ରାର୍ଥୀ ଜିତେ। ତୁମେ ଦେଖିଛ ପିଲେ କେଉଁଠି 2 ଜଣ ଯାକ ଜିତିଥିବେ? ଯଦି ସମାନ ଭୋଟ୍ ପାଇଲେ ଦେଖିବ ତାଙ୍କ ଭିତରେ ହେଡ଼୍ ଟେଲ୍ ପଡ଼େ, ହେଲା। ହେଡ଼୍ ଟେଲ୍ ପଡ଼ିକି କିମ୍ବା ହେଉଛି ତାଙ୍କ ଭିତରେ ନିର୍ଣ୍ଣୟ କରାଯାଏ। ତ ଜଣକୁ ଜଣେ ମାତ୍ର ଜିତିବ, ଯେତେ ଜଣ ଠିଆ ହେଇପାରିବେ, ହେଲା। ହଁ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ପିଲେ କରୁଛି, ତୁମେ ବ୍ୟସ୍ତ ହେବନି, ହେଲା। ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରୁଛି, ହେଲା, ସେଣ୍ଡ କରିବି। ତ ପିଲେ ଯେତେ ଜଣ ଠିଆ ହେଇପାରିବେ, କିନ୍ତୁ ଜିତିବେ କେବଳ ଜଣେ। ବୁଝିପାରୁଛ ନା ନାହିଁ? ଯେତେ ଜଣ ଠିଆ ହେଇପାରିବେ କିନ୍ତୁ ଜଣେ ଜିତିବେ। ଆମ ଦେଶରେ 6 ନମ୍ବରକୁ ଯିବା। ଆମ ଦେଶରେ ଗୋପନୀୟ ମତଦାନ ବ୍ୟବସ୍ଥାର ପ୍ରଚଳନ ରହିଛି। ଏହାଫଳରେ ଜଣେ ମତଦାତା ନିର୍ଭୟରେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଥାନ୍ତି, ଫଳରେ ନିର୍ବାଚନ ଅବାଧ, ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ହୋଇଥାଏ। ତା ମାନେ କ'ଣ ପିଲେ? ଆମ ଦେଶରେ ଯେଉଁ ଭୋଟ୍ ଦେବେ ପିଲାମାନେ, ସେମାନେ ଯାଇକି କାହାକୁ ଜଣେଇବେନି ଯେ ମୁଁ କାହାକୁ ଭୋଟ୍ ଦେଲି, ମାନେ ଲୁଚିକି ଯାଇକି ଦେଇଦେବେ। କାହିଁକି ନା ଯଦି ମନେକର ଜଣେଇଲେ, ସେ ଯଦି ମନେକର ବିଜେଡ଼ିକି ଭୋଟ୍ ଦେଇଥିବ, ବିଜେପିକି ଦେଇନଥିବ, ଗାଁରେ ମନେକର ଟାର୍ଗେଟ୍ କରିବେ, ଆରେ ହେ ସିଏ ବିଜେପି ଲୋକରେ, ସିଏ ବିଜେଡ଼ି ଲୋକ, ସିଏ କଂଗ୍ରେସ ଲୋକ, ତାଙ୍କ ପାଖକୁ ଯାଉନି, ମିଶନି, ହେଲା। ତାକୁ ଟାର୍ଗେଟ୍ କରିବେ, ଚୁପଚାପ ଯିବ ଭୋଟ୍ ଦେଇଦେଇକି ଆସିବରି। ଯିଏ ପଚାରିଲେ ହଁ ଭୋଟ୍ ଦେଲ ନା ହଁ ତୁମକୁ ଦେଲି, ବିଜେଡ଼ି ପଚାରିଲେ ଭୋଟ୍ ଦେଲ ନା ହଁ ତୁମକୁ ଦେଇଛି, ବିଜେପି ପଚାରିଲେ ତୁମେ ଭୋଟ୍ ଦେଲ ନା ହଁ ତୁମକୁ ଦେଇଛି, ହେଲା। କଂଗ୍ରେସ ପଚାରିଲେ ତୁମକୁ ଭୋଟ୍ ଦେଲ ନା ହଁ ତୁମକୁ ଦେଇଛି, ହେଲା। କ'ଣ ସମସ୍ତଙ୍କୁ ଭୋଟ୍, ଯିଏ ପଚାରିଲା ସମସ୍ତଙ୍କୁ ଭୋଟ୍ ଦେଇଛି,
ହେଲେ ଜଣକୁ ତ ଦେଇକି ଆସିଥବ, ବାଡ଼େଇକି ଛୋଟା କରିଦେବେ ଭୋପାଲ। ଯଦି ଗାଁରେ ଧରା ପଡ଼ିଯିବ, ମନେକର ଦେଖ, ମନେକର ଅସୁବିଧା କ'ଣ ହବ ପିଲେ, ମନେକର ତମେ ବିଜେପି କି ଭୋଟ ଦେଇଛ, ହେଲା, ଭୋଟ ବିଜେପି କି ଦେଇଛ, ତମର ସେଠି ବିଜେଡ଼ି ଜିତିଗଲା କିମ୍ବା କଂଗ୍ରେସ ଜିତିଗଲା, ହେଲା, ତାହେଲେ ଯିଏ ବିଜେପି କି ଭୋଟ ଦେଇଥବ ତାର ଚାଉଳ କଟ, ତାର ଚାଉଳ କ'ଣ, ଚାଉଳ କଟ, କିରୋସିନି କଟ, ସିଏ ବଞ୍ଚିତ ସବୁଥିରୁ। ଆଉ ଶୁଣା ତା କଥା ଆଉ ଶୁଣା ଶୁଣେ, ସିଏ କେବଳ ବିଜେଡ଼ି ଲୋକଙ୍କ କଥା ଶୁଣିବେ। ତେଣୁକରି ଯାହାକୁ ଭୋଟ ଦେଲ କିଛି କହିବନି, ଯିଏ ପଚାରେ ହଁ ମୁଁ ଦେଇକି ଆଇଛି ଝ ନମ୍ବର, ତାର ଆଉ ଭୟ ଭୟ ନାହିଁ, ଝ ନମ୍ବର ନିର୍ବାଚନରେ ଜୟଯୁକ୍ତ। ଅଙ୍କିତା ନାହିଁ କି ପିଲେ, ଅଙ୍କିତା ଥିଲା ପରା କ୍ଲାସ୍ କରୁଥିଲେ, ହଁ କମେଣ୍ଟ ଆସୁନି କାହିଁକି। ଝ ନିର୍ବାଚନରେ ଜୟଯୁକ୍ତ ହେବା ପାଇଁ ଜଣେ ପ୍ରାର୍ଥୀ ମିଳିଥିବା ସମସ୍ତ ସିଦ୍ଧମତର ଆପେକ୍ଷିକ ସଂଖ୍ୟା ଗରିଷ୍ଠ ସମର୍ଥନ ଲାଭ କରିବା ଆବଶ୍ୟକ। କେମିତି ପିଲେ, କେମିତି ପିଲେ, ନା ମନେକର ଶହେ ଗୋଟେ ଗାଁରେ, ମନେକର ଗୋଟେ ଗାଁ ଅଛି ପିଲେ, ଗାଁରେ ଟୋଟାଲ ଭୋଟ ହେଉଛି 100ଟା, କେତେଟା ଭୋଟ ପିଲେ, ଭୋଟ ହେଉଛି ଟୋଟାଲ ଭୋଟ ପିଲେ କେତେ, 100ଟା, କେତେ ଜଣ ଠିଆ ହେଇଛନ୍ତି, 3 ଜଣ ଠିଆ ହେଇଛନ୍ତି, ମନେକର ଏ ଠିଆ ହେଇଛି, ମନେକର ବି ଠିଆ ହେଇଛି, ମନେକର ସି ଠିଆ ହେଇଛି, ତ 100ଟାରୁ ମନେକର ଏ ପାଇଲା 45 ଭୋଟ, ବି ପାଇଲା 30 ଭୋଟ, ହେଲା, ଆଉ କେତେ ଭୋଟ ପଡ଼ିଲା, ଆଉ ସି ପାଇଲା, ସି ପାଇଲା ହେଉଛି 25 ଭୋଟ, ତାହେଲେ କିଏ ଜିତିବ ପିଲେ, ମୁଁ ପଚାରୁଛି କିଏ ଜିତିବ, ନା 45 ଜିତିବ, ଆରେ ଏ ଜିତିବ, ଏ ହେଉଛି ପରା ଲୋକ, 45 ହେଉଛି ଭୋଟ, ହେଲା, କିଏ ଜିତିବ, ଏ ଜିତିବ, ଏ ତାହେଲେ କେତେଟା ଭୋଟରେ ଜିତିବ ପିଲେ, ନା ଏ ହେଉଛି 15ଟା ଭୋଟ ଅଧିକରେ ଜିତିବ, କାରଣ ବି ହେଉଛି ତା'ଠାରୁ କମ୍, 30ରେ ଅଛି, ତ ଏ ହେଉଛି 15ଟା ଭୋଟ ଅଧିକରେ ଜିତିବ। ତ ନିର୍ବାଚନ ସଂଖ୍ୟା ଆପେକ୍ଷିକ ସଂଖ୍ୟା ଗରିଷ୍ଠ ସମର୍ଥନ ଲାଭ କରିବା ଆବଶ୍ୟକ। ଏହାର ଅର୍ଥ ହେଲା ଗୋଟିଏ ନିର୍ବାଚନ ମଣ୍ଡଳୀରେ ସମସ୍ତ ପ୍ରତିନିଧିଙ୍କ ମଧ୍ୟରୁ ଯେଉଁ ପ୍ରାର୍ଥୀ ସର୍ବାଧିକ ସିଦ୍ଧମତ ମାନେ ଭୋଟ ପାଇଥିବେ ସେମାନେ ନିର୍ବାଚିତ ଘୋଷିତ ହେବେ। ଯେଉଁ କଥା କହିଲି ପିଲେ, ଏଠି ଆମେ 3ଟା ଦେଖିଲେ, ଆଙ୍କ ଭିତରୁ ଯିଏ ଜିତିଥିବେ, ଯିଏ ଅଧିକ ଭୋଟ ପାଇଥିବେ ସିଏ ଜିତିବ, ବୁଝିପାରୁଛ ନା ନାହିଁ, ତ ଯିଏ ଅଧିକ ଭୋଟ ପାଇଲା ସିଏ ଜିତିଲା। ତାପରେ କାହାର କିଛି କୋଶ୍ଚିନ୍ ଅଛି ପିଲେ, କାହାର କିଛି କୋଶ୍ଚିନ୍ ଅଛି ଆ ବାବଦରେ, ହଁ ଏଇଟା। ତାପରେ ଜଜ୍ ନିୟମକୁ ଯିବା, ନିର୍ବାଚନ ଆୟୋଗ ସମ୍ପ୍ରତି ନିର୍ବାଚନ ମତଦାନ କରିବେ ଇଲେକ୍ଟ୍ରୋନ ଭୋଟିଂ ମେସିନ୍, ହେଲା, ଇଲେକ୍ଟ୍ରୋନିକ୍ ମତଦାନ ଯନ୍ତ୍ର ବା ଇଲେକ୍ଟ୍ରୋନିକ୍ ଇଭି ମାନେ ଭୋଟିଂ ମେସିନ୍, ଇଭିଏମ୍ ଯାକୁ ଆମେ କହୁଛେ ପିଲେ, କ'ଣ କହୁଛେ ପିଲେ, ଇ ଭିଏମ୍, କ'ଣ ପିଲେ, ଇଲେକ୍ଟ୍ରୋନିକ୍ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍, ଭୋଟିଂ ମେସିନ୍ ଇଭିଏମ୍, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ପ୍ରଚଳନ କରିଛନ୍ତି, ଫଳରେ ମତଦାନ ଏବଂ ମତଗଣନା କାର୍ଯ୍ୟ ସହଜରେ ଓ ଶୀଘ୍ର ହୋଇପାରୁଛି। ଦେଖ ପିଲେ, ଏଇଟା ହେଉଛି ଇଭିଏମ୍ ମେସିନ୍, ଏଇଟା କ'ଣ ପିଲେ, ଇଭିଏମ୍ ମେସିନ୍, ହେଲା, ଏଠି ପିଲେ ଏଇଠି ସବୁ ସାଇଡ଼୍ରେ ନାଁ ଥିବ, କିଏ କେଉଁ ପ୍ରାର୍ଥୀ ଠିଆ ହେଇଛନ୍ତି, ସିଏ କେଉଁ ଦଳରୁ ଠିଆ ହେଇଛନ୍ତି ତାଙ୍କ ନାଁ ଥିବ, ଏଠି ଟିପ ଚିହ୍ନ ଦେବାକୁ ଥିବ, ତୁମେ ଯାହାକୁ ଟିପ ଚିହ୍ନ ଦେବ ଏପଟେ ସେଇଟା କାଉଣ୍ଟ ହୋଇକି ବାହାରିବ, ହେଲା, କ'ଣ ହେବ, କାଉଣ୍ଟ ହୋଇକି ବାହାରିବ। ତେବେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ନିର୍ବାଚନ କାର୍ଯ୍ୟରେ ମତଦାନ ବ୍ୟବସ୍ଥା ବା ବ୍ୟାଲେଟ୍ ପେପର, ବ୍ୟାଲେଟ୍ ପେପର ମାନେ ପେପର ମାଧ୍ୟମରେ ଭୋଟ ଦେବ, ହେଲା, ବ୍ୟାଲେଟ୍ ପେପର ଥାଏ, କ'ଣ ସେତିକି ବଢ଼ିଆ ନା ଆହୁରି ବଢ଼ିଆ, ଟପ୍କୁ ଯିବା, ଆରେ ପିଲେ ସେତିକି ନା ଆଉ।